কি রাগ মোর করিবি ধন আরে ঠেস কଣ ହେଇଛି କି ଏଠି ଶୋଇଛୁ ଲୁଣି ଶୁଖୁଆ ବେଳେ ଶୁଖି ଗଲୁଣୁ। ଦାଦା ତୁ କଣ ବୁଝିପାରୁନା ମୁଁ କେତେ ଦିନ ଆଉ ଏକା ଏକା ରହିଥିବି ମୁଁ କଣ ଆଉ ଚଢିବିନି। କଣ କହିଲୁ ଅଭଦ୍ର? ଗଛ ଚଢିବା ପାଇଁ କହୁଥିଲି। ଆରେ ଠେସ ଯାହା କହିବା କଥା ସିଧା ସିଧା କଣ ଏମିତି ପେଲେଇକି କଣ କହୁଛୁ? କଣ ତୁ ଦାଦା ବୁଝିପାରୁନା ମୋ କଥା କଣ କହିବି। ଠେସ ତୁ ହବୁ ନାହିଁ ଠେସ ହଉ କାଲି ତୋ ପାଇଁ ଗୋଟେ ମାଣ୍ଡୁ ଦେଖିବ। ଆଜି ମତେ ମିଳିଗଲା ମୋ ମନ ଆଜି ମତେ ମିଳିଗଲା ମୋ ମନ। ଆରେ ଠେସ ଆ ଯିବା ବାହାଘର ଦେଖିଛି ତୋ ପାଇଁ ରେ ଠେସ ଚାଲେ ଚାଲେ ଆଜି ଝିଅ ଦେଖିବୁ ଚାଲେ ରେ ଚାଲେ କେମିତି ଝିଅ ଦେଖିବୁ ଚାଲେ କୁଆଡେ ଗଲେ ଏଗୁଡାକ ମୋ ଝିଅ ଆସି କନ କନ ହେଲାଣି ଓ ହେଇବା ଆରେ ମୋହନ ବାବୁ ଏତେ ଏମିତି କଣ ହେଲା? ସମୁଦି ଚାଲ ଚାଲ ଆଜି ଝିଅ ଦେଖିବା ଟିକେ। ହଉ ହଉ ଆସ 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 ଆରେ ଠେସ ସେଇଠି ବସ ଠେସ ହଉ ଆସ ଆଉ ଆମ ପୁଅ ଟିକେ ବାହା ହବ କରିବା ଆମ ପୁଅକୁ ଟିକେ ଦେଖ ଇଏ ତ ଖାଲି ପ୍ୟାଣ୍ଟ ଶୁଖଉଛି କଣ କରିବା। ହଉ ଆଉ ଟିକେ ଡାକ ତମ ଝିଅ ନାଁ ଟା କଣ? ମୋ ଝିଅ ଏମିତିଆ ନା ମୋ ମନ ତ ଖାଲି କନ କନ ହଉଛି ଆମେ ତ ବୁଢା ହେଲୁଣୁ। ଡାକ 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 ତମ ଝିଅକୁ ଡାକ ଯା। ସାକୁଲି ଆସିବ ତୁ ଜମା ନାଳେଇବୁନୁ ଆଗେ ହେଲା ଦେଖିବୁ ବାହା ହେଲା ପରେ ଯାଇ ଯାହା କରିବୁ ଜମା କିଛି ନାଳେଇବୁନୁ। ହଉ ସାକୁଲି ମା ସାକୁଲି ଆପଣଙ୍କ ଝିଅ ବିଷୟରେ ଟିକେ କଣ କୁହ? କଣ କହିବି ମୋ ଝିଅ ରୂପରେ ରୂପବତୀ ଗୁଣରେ ଗୁଣବତୀ ତମ ଘରକୁ ଗଲା ପରେ 6 ମାସରେ ହବ ଗର୍ଭବତୀ। ଦାଦା ଦାଦା ସାକୁଲୁ ଦାଦା ଦାଦା ସାକୁଲୁ ଆଉ ଟିକେ ପୁଅ ଝିଅକୁ ଟିକେ ସୁଯୋଗ ଦିଅ। ହଁ ଆମ ପଇସା ତ ଗଲାଣି ଟିକେ ପୁଅ ଝିଅ ନିଶ୍ଚୟ ନିଶ୍ଚୟ ପୁଅ ଝିଅ ଟିକେ ଛାଡ ଟିକେ ଯାଆନ୍ତୁ ଭିତରକୁ କଣ ତାଙ୍କର ଟିକେ ସାକୁଲି ଯା ଟିକେ ଯା କହିବୁ ଟିକେ ଭିତରେ କଥା ହବୁ। ପୁଅ ଝିଅ ମୋ ମା ସାକୁଲିର କଣ ହେଲା? ମୋ ମାର କଣ ହେଲା? ମା ସାକୁଲି ବାପା ମୋ ମୋତି ବଇଛି ଝିଅକୁ ଇଏ କଣ ତମ କପଡା ମୋହନ ବାବୁ ମୋ ଝିଅ ପୁରା ବେକାର ହେଇଗଲା। ତୁ ବାହାଘର ହବନି କି? ହଁ ମୋ ଝିଅ ବେକାର ହେଲେ ବି ବାହାଘର ହବ। ହଁ ତାହେଲେ କାଲି ବାହାଘର ହବ। ନିଶ୍ଚୟ ନିଶ୍ଚୟ। ଆଜି ତୋର ବାହାଘର ଚାଲେ ମା ଚାଲେ ସାକୁଲି
ଶାଶୁଘରେ ସମସ୍ତଙ୍କୁ ସମ୍ମାନ କରିବୁ ହେଲା ବୁଝିଲୁ ତାର ଭାରି ବଡ ଯାଇକି ଘର ସଂସାର କରିବୁ ବୁଝିଲୁ ଝିଅ ଜନ୍ମ ପରା ପର ଘରକୁ ବାପା ମୁଁ ପାରିବିନି ହ୍ୟାଲୋ କାହିଁ ସେମିତି ହଉଛୁ କହିଲ ହଁ ମୁଁ କାଲି ନେଇକିନା ଯାଇଥିଲି ପୁରା ନେଇକିନା ଯାଉଛି ରେ ବସ୍ତ୍ର ଗୁଣ ରୋଗ ସ୍ୱାହା ବରକନ୍ୟାକୁ ଏଇଠିକି ଆଣନ୍ତୁ ଆରେ କେଞ୍ଚୁ ତୋର ଆଜି ବାହାଘର ସାକୁଲି ଶାଶୁ ଘରକୁ ଯିବୁ ଶାଶୁକୁ ମା ଭଳି ସମ୍ମାନ ଦେବୁ ଶ୍ୱଶୁରକୁ ବାପା ଭଳି ସମ୍ମାନ ଦେବୁ ମୋ ନାଁ ରଖିବୁ ଅପମାନ କରିବୁନି ସମସ୍ତଙ୍କୁ ଭଲରେ ରଖିବୁ ବୁଝିଲୁ ହଉ ଲୋ ମା ବସ୍ ଏଠି ବସ୍ ओम मंगल मंगलम च तनोहरि ओम यथारावणस्य मंदोदरी दियो बरकन्या हाथ आण दियो माँ हाथ दियो हाँ डाण हाथ दियो हाँ तुम बा हाथ दियो आयुष्मान भव आयुष्मान भव आयुष्मान भव दियो फूल पकाओ हरि बोल तथास्तु तथास्तु फूलमाला दियो झील को फूल दियो हाँ तुम झील बेकर फूलमाला पकाओ झील तुम पुओ बेकर फूलमाला पकाओ उठ झील पुओ बेकर फूलमाला पकाओ हाँ दियो कुंडा कुंडियो